ବନ୍ଧୁଗଣ, ଆଜି ଆମେ ବ୍ୟକ୍ତିର ହାତରେ ଥିବା ଶିରରେଖା ବା ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ ବିଷୟରେ ଜାଣିବା। ପୁଅ ପିଲାଙ୍କ ଡାହାଣ ହାତ କିମ୍ବା ଝିଅ ପିଲାଙ୍କ ବାମ ହାତରେ ବିଶି ଆଙ୍ଗୁଠି ତଳୁ ପୁରା କଡ଼ରୁ ଗୋଟିଏ ରେଖା ବାହାରି ପାପୁଲିର ବିପରୀତ ପାର୍ଶ୍ୱକୁ ଗତି କରିଥାଏ। ତାହାକୁ ଶିରରେଖା ବା ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ କୁହନ୍ତି। ଚିତ୍ରରେ ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍, ଏଇଟା ହେଉଛି ଲାଇଫ୍ ଲାଇନ୍, ଇଆଡ଼କୁ ଯାଇଛି। ଏଇଠୁ ବିଶି ଆଙ୍ଗୁଠି ତଳୁ ସିଧା ଗୋଟେ ରେଖା ଯାଇଛି। ଏଇ ରେଖାକୁ କହନ୍ତି ବ୍ରେନ୍ ଲାଇନ୍। ହାତର ମୁଖ୍ୟତଃ ତିନୋଟି ରେଖା ଥାଏ: ହୃଦୟ ରେଖା, ଜୀବନ ରେଖା, ଶିର ରେଖା। ଅତି କମରେ ଏ ତିନୋଟି ରେଖା ସମସ୍ତଙ୍କ ହାତରେ ଥିବ। ହୃଦୟ ରେଖା, ଲାଇଫ୍ ଲାଇନ୍ ବା ଆୟୁଷ ରେଖା ଯେଉଁଟା କହନ୍ତି, ଆଉ ଏଇଟା ବ୍ରେନ୍ ଲାଇନ୍ ବା ଶିର ରେଖା। ଏ ତିନି ରେଖା ମୁଖ୍ୟତଃ ଥାଏ। ଅନ୍ୟ ରେଖା ଥାଉ ନଥାଉ ଏ ତିନିଟା ରେଖା ଥାଏ। ଏଇ ଚିତ୍ରରେ ଶିର ରେଖା ବା ବ୍ରେନ୍ ଲାଇନ୍ ମଙ୍ଗଳ କ୍ଷେତ୍ର ଆଡ଼କୁ ଯାଇଛି। ପାପୁଲିର ଏପଟେ ଦେଖନ୍ତୁ, ଏ କାଣି ଆଙ୍ଗୁଠି ଏ ହାର୍ଟ ଲାଇନ୍ ତଳକୁ ଏ ଯେଉଁ ଚକଟି ପର୍ଯ୍ୟନ୍ତ ଏଠୁ ଦୁଇ ଭାଗ କରିଦେବେ। ତଳ ଭାଗଟା ଚନ୍ଦ୍ର କ୍ଷେତ୍ର, ଉପରଟା ମଙ୍ଗଳ କ୍ଷେତ୍ର। ଆଜି ପଢ଼ିବା ଯେ ଆମେ ଯେଉଁ ବ୍ରେନ୍ ଲାଇନ୍ ବା ଶିରରେଖା ଯଦି ମଙ୍ଗଳ କ୍ଷେତ୍ର ଆଡ଼କୁ ଯାଇଥାଏ ତାହେଲେ କ'ଣ ହେବ। ଯଦି ପ୍ରଥମ ଚିତ୍ର ଦେଖନ୍ତୁ, ଏଇଟା ପ୍ରଥମ ଚିତ୍ର ମୁଁ ଦେଖେଇଛି। ପ୍ରଥମ ଚିତ୍ରରେ ବ୍ରେନ୍ ଲାଇନ୍ଟେ ବା ଶିରରେଖାଟି ଛୋଟ ଅଛି, ମଙ୍ଗଳ କ୍ଷେତ୍ରକୁ ଯାଇଛି, ଛୋଟ ଅଛି। ଇଏ ଶିରରେଖାଟି ଛୋଟିଆ ଅଛି, ମଙ୍ଗଳ କ୍ଷେତ୍ର ଆଡ଼କୁ ଯାଇଛି, ଛୋଟ ଅଛି। ଏମିତି ଥିଲେ ସେ ବ୍ୟକ୍ତିର ସବୁବେଳେ ଶତ୍ରୁ ଚିନ୍ତା ଥାଏ। ତା'ର ଶତ୍ରୁ ସବୁବେଳେ ତାକୁ ହଇରାଣ କରୁଥାଏ। ଏଇ ଶିରରେଖା ଛୋଟ ଥିଲେ ସେ ବ୍ୟକ୍ତି ସାଂସାରିକ ବୁଦ୍ଧିରେ ତା ଶତ୍ରୁଠାରୁ କମ୍ ଥାଏ। ମାନେ ଯାହା ହାତରେ ଛୋଟ ଶିରରେଖା ଥିବ ତା ଶତ୍ରୁ ତାକୁ ହଇରାଣ କରୁଥିବ, କିନ୍ତୁ ଶତ୍ରୁ ବୁଦ୍ଧିଆ ଥିବ, ଇଏ କମ୍ ବୁଦ୍ଧି ଥିବ, ସାଂସାରିକ ବୁଦ୍ଧି, ଯେଉଁଥିରେ ସିଏ ଏ ବ୍ୟକ୍ତି ହଇରାଣରେ ସବୁବେଳେ ପଡ଼ୁଥିବ। ତା'ର ଶତ୍ରୁ ତା'ଠାରୁ ଚାଲାକ ଥିବାରୁ ସେ ଶତ୍ରୁ ଦ୍ୱାରା ବହୁତ ଅସୁବିଧାରେ ପଡ଼େ, ଶତ୍ରୁ ଦ୍ୱାରା ବହୁତ ହଇରାଣର ତକଲିଫରେ ପଡ଼େ। ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଏଠି ସେମିତି ଏଇଟା ହାର୍ଟ ଲାଇନ୍, ଏଇଟା ଲାଇଫ୍ ଲାଇନ୍, ଏଇଟା ହେଉଛି ଶିରରେଖା ବା ବ୍ରେନ୍ ଲାଇନ୍। କିନ୍ତୁ ଏଠି ଶିରରେଖା ଲମ୍ବା ଅଛି, ମଙ୍ଗଳ କ୍ଷେତ୍ରକୁ ଯାଇଛି, ଲମ୍ବା ଅଛି। ଏମିତି ଲମ୍ବା ଯଦି ଶିରରେଖା କାହାର ଥାଏ ତାହେଲେ ଏହି ବ୍ୟକ୍ତି ଶତ୍ରୁ ଚିନ୍ତା ଥାଏ, କିନ୍ତୁ ବ୍ୟକ୍ତି ଶତ୍ରୁଠାରୁ ଚାଲାକ ଥାଏ। ମାନେ ଏ ହାତରେ ଲମ୍ବା ଯାହାର ରେଖା ଥାଏ ସେ ଭାରି ଚାଲାକ। ତେଣୁ ଶତ୍ରୁ ତା'ଠାରୁ କମ୍ ବୁଦ୍ଧିଆ ହେଇଥିବାରୁ ଶତ୍ରୁ ଯଦି ଡାଳେ ଡାଳେ ଚାଲେ, ଇଏ ପତରେ ପତରେ ଯାଇଥାଏ। ଶତ୍ରୁ ସେମିତି ଲାଗି ରହିଥାଏ, ହାରୁଥାଏ, ତଥାପି ଶତ୍ରୁ ଲାଗି ରହିଥାଏ, କିନ୍ତୁ ଆକୁ ହରେଇ ପାରେ ନା, ଏ ବ୍ୟକ୍ତିକୁ ହରେଇ ପାରେ ନା। ତୃତୀୟ ଚିତ୍ର ଦେଖ, ଏଠି ଏଇଟା ହେଲା ହାର୍ଟ ଲାଇନ୍, ଏଇଟା ଲାଇଫ୍ ଲାଇନ୍, ଏଇଟା ହେଉଛି ବ୍ରେନ୍ ଲାଇନ୍ ବା ଶିରରେଖା। ଏଠି ଗୋଟେ ଆଇଲ୍ୟାଣ୍ଡ ଚିହ୍ନ ବା ଦ୍ୱୀପ ଚିହ୍ନ ଅଛି। ଏଇଟା ମଙ୍ଗଳ କ୍ଷେତ୍ରକୁ ଯାଇଛି, ଦ୍ୱୀପ ଚିହ୍ନ ଅଛି। ଏଭଳି ଚିତ୍ର ଯାହା ହାତରେ ଥିବ ତା'ର ଶତ୍ରୁ ଚିନ୍ତାରେ ନିଦ ହେବନି। ବେଳେବେଳେ ଏମିତି ପରିସ୍ଥିତି ଆସିବ, ଶତ୍ରୁ ତାକୁ ଏତେ ହଇରାଣ କରିବ, ତାକୁ ନିଦ ହେବନି। ବ୍ୟକ୍ତି ମାନସିକ ରୋଗୀ ବା ପାଗଳ ହୋଇଯାଇପାରେ। ଏଭଳି ଚିହ୍ନ ଥିବା ବ୍ୟକ୍ତି ଯଦି କ୍ରମାଗତ ଅନିଦ୍ରା ହୁଅନ୍ତି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଉ ଜ୍ୟୋତିଷ ଶାସ୍ତ୍ର ମତରେ ଏଥିରୁ ରକ୍ଷା ପାଇବା ପାଇଁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ ସହ ସାତ୍ତ୍ୱିକ ଆହାର କରିବା ଉଚିତ। ବନ୍ଧୁଗଣ, ଆଜି ଆମେ ଗୋଟିଏ ପ୍ରକାର ଶିରରେଖା ବିଷୟରେ ଜାଣିଲେ।
आसंता काली आउ गोटे प्रकार शिरोरेखा विषय जानिबा। जो माने मो चैनल को सब्सक्राइब करना सब्सक्राइब करंतु, कारण बहुत गुड़े वीडियो है मूलरू न देखले बहुत कथा जानी परिबेनी। लाइक करंतु, शेयर करंतु। धन्यवाद।